ରାଧେ ରାଧେ ଫ୍ରେଣ୍ଡସ୍, ଆଜି ମୁଁ ଘରେ ବନେଇଥିଲି ବନ୍ଧାକୋବି ତରକାରୀ। କେମିତି ବନେଇଥିଲି ମୋ ଷ୍ଟାଇଲରେ ଦେଖନ୍ତୁ। ବନ୍ଧାକୋବିକୁ ପତଲା ପତଲା ସରୁ ସରୁ କରି ଏମିତି କାଟି ନେବେ। ତାପରେ ତେଲରେ ଗୋଟା ମସଲା ପକାଇ, ଜିରା ପକାଇ, ପିଆଜ, ରସୁଣ, ଅଦା ଆଉ ମୁଁ ଟମାଟୋ ବି ବାଟି ଦେଇଥିଲି, ସେ ପେଷ୍ଟକୁ କଷି ନେବେ ଏକୁ। ତାପରେ କଷିବା ଭିତରେ ତା ଦେହରେ ପକାଇଦେବେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ତାପରେ ଯାହା ବି ମସଲା ଆପଣ ପକାଇବା ପାଇଁ ଚାହୁଁଛନ୍ତି ସେଇଟା ବି ପକାଇ ପାରିବେ। ତ ପକାଇ ସାରିଲା ପରେ ତାକୁ କଷିବେ ଯେମିତି ମସଲା ଆଉ ତେଲ ଅଲଗା ହେଇଯିବ। ସେଥିରେ ଅଲଗା ହେଇଗଲେ ତାପରେ ଆପଣ ପକାଇ ପାରିବେ ବନ୍ଧାକୋବି, ଆଳୁ, ଯାହା ବି ପକାଇକି କରିବା ପାଇଁ ଚାହୁଁଛନ୍ତି। ତ ଏଇଠି ମୁଁ ଗାଜର ବି ପକାଇଥିଲି। ଆଉ ତା ଭିତରେ ମୋର ଟିକେ ସବୁବେଳେ ଚାଟା ପିଇବା ଅଭ୍ୟାସ, ତ ମଝିରେ ମଝିରେ ଟିକେ ଚା ବି ପିଇ ଦେଇଥିଲି। ଆଉ ଏଇଠି କୋବି ତରକାରୀ ଦେଖନ୍ତୁ କଷୁଥିବେ ମସଲା ସହିତ, ୟାକୁ ବି ଟିକେ ବହୁତ ଟାଇମ୍ ପର୍ଯ୍ୟନ୍ତ ମଝିରେ ମଝିରେ ଘାଣ୍ଟୁଥିବେ ଆଉ ଟିକେ ଘୋଡ଼େଇ ଦେଉଥିବେ, ପୁଣି ଘାଣ୍ଟୁଥିବେ। ଏମିତି କରିସାରିଲା ପରେ ଘୋଡ଼େଇ ଦେବେ। ତାପରେ 15 ମିନିଟ୍ ଖଣ୍ଡେ, 15-20 ମିନିଟ୍ ପାଖାପାଖି ୟାକୁ କଷି ସାରିଲା ପରେ ତାପରେ ଲୁଣ ପକାଇଦେବେ। ଲୁଣ ପକାଇକି ୟାକୁ ଘୋଡ଼େଇ ଦେବେ। ଘୋଡ଼େଇ ସାରିଲା ପରେ 10 ମିନିଟ୍ ଖଣ୍ଡେ ପରେ ବି ସେ ରେଡ଼ି ହେଇଯାଇଥିବ। ଆଉ ଯଦି ଲାଗିଯିବ ଆପଣ ତା ଦେହରେ ଟିକେ ପାଣି ବି ଦେଇପାରିବେ, କିନ୍ତୁ ପାଣି ନଦେଲେ ବି ଧିମା ଆଞ୍ଚରେ କଲେ ବି ଆହୁରି ବଢ଼ିଆ ଲାଗିବ। ତାପରେ ଦେଖନ୍ତୁ ହେଇସାରିଲା ପରେ ଧନିଆ ପତ୍ର ଆଉ ଟିକେ ଗରମ ମସଲା ଗୁଣ୍ଡ ସେଥିରେ ପକାଇ ଦେଇକି ଢାଙ୍କୁଣୀ ଦେଇ ଘୋଡ଼େଇ ଦେବେ। ଟିକେ 5 ମିନିଟ୍ ପରେ ଆକୁ ଆପଣଙ୍କର ବନ୍ଧାକୋବି ତରକାରୀ ରେଡ଼ି। କେମିତି ହେଇଛି?